ଆଉ ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି ଇଏ ହେଉଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଅନ୍ତର୍ଗତ ଶଗଡ଼ା ପଞ୍ଚାୟତର ରାକେଶ ତୁଣ୍ଡା ଗାଁରେ। ପଞ୍ଚାୟତ ତରଫର ଟଙ୍କା ଆସୁଛି, କିଏ ଖାଉଛି, କିଏ କାଣ କରୁଛି କି ଜାଣିଗଲା, ରାସ୍ତା ହଉ ନାହିଁ, କିନ୍ତୁ ପଇସା ଆସୁଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଅନ୍ତର୍ଗତ ଶଗଡ଼ା ପଞ୍ଚାୟତ ରାକେଶ ତୁଣ୍ଡା ଗ୍ରାମରୁ ଜୁନ୍ 2 ରବିବାର ସନ୍ଧ୍ୟା 7:30। Presenting sponsor. Because precious moments are priceless. Kimji, jeweler since 1936. जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।